ଆପଣମାନେ ଜାଣନ୍ତି ଆଜି ସ୍ୱର୍ଗତ ନବକିଶୋର ଦାସ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହାଙ୍କର ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ଝାରସୁଡ଼ା ଠାରେ ଅନୁଷ୍ଠିତ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେଠି ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆଜି ଭଳି ଗୋଟିଏ ଦିନରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁସାରେ ସବୁବେଳେ ଜଣେ ମୃତ ବ୍ୟକ୍ତିଙ୍କର को स्मरण आउँछ भयो कमको मन पकेक समे सुमन अर्पण गरा लक्ष्य गरुछु गत किदिन मानसिक भारसाम्य हरैति भा। ओडा बीजेपी र जे वरिष्ठ नेता जि विरोधी दल र नेता सुत जयनारायण मिश्र से क्रमगत भावे यही प्रसङ्गको नै घुण्य राजनैतिक मन्तव्य दिसु आज ଯେତେବେଳେ କି ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ତାଙ୍କର ଚାଲିଛି ସେ ସମୟରେ ବି ସେ ଏ ସମ୍ପର୍କରେ ଅରୁଚିକର ଆଉ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଆଉ ତାଙ୍କର ଏଭଳିଆ ମନ୍ତବ୍ୟକୁ ଦଳମତ ନିର୍ବିଶେଷରେ ସମସ୍ତେ ନାପସନ୍ଦ ମଧ୍ୟ କରିଛନ୍ତି ତେଣୁ ବିଜେପିର ଏଇ ବରିଷ୍ଠ ନେତା ଯିଏକି ମାନସାମ୍ୟ ମାନସିକ ଭାରସାମ୍ୟ ହରାଇଛନ୍ତି ତାଙ୍କର ଆଚରଣ ଉଚ୍ଚାରଣ ଏମିତି ହେବା ସ୍ୱାଭାବିକ ତାଙ୍କ ଭଳି ଜଣେ ଅଭ୍ୟାସଗତ ଅପରାଧୀଙ୍କ ଠାରୁ ଆଉ କ'ଣ ଅଧିକ ଆଶା କରାଯାଇପାରେ ତେଣୁ ଆମେ ଅନୁରୋଧ କରୁଛୁ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କୁ ଯେ ମାନସିକ ଭାରସାମ୍ୟ ହରାଇଥିବା ଜୟନାରାୟଣ ବାବୁ ଜୟନାରାୟଣ ବାବୁଙ୍କର ତୁରନ୍ତ ଟିକିଏ ମାନ ତାଙ୍କର ମାନସିକ ସ୍ୱାସ୍ଥ୍ୟ ଟିକିଏ ପରୀକ୍ଷା କରାଇ ନିଅନ୍ତୁ ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ